ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆପଣମାନଙ୍କୁ ଯଦି ବହୁ ଆମର ଏନ୍ଆର୍ଆଇ ଓଡ଼ିଆ ସିରିଏଲ୍ଟି ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ମିଳିଯିବ। ଯେମିତି ଏପିସୋଡ଼ଟି ଷ୍ଟାର୍ଟ ହୁଏ, ଆମେ ଦେଖୁ ଫ୍ରେଣ୍ଡ, ରୋହନ ଜିଦ୍ ଧରି ବସିଛନ୍ତି କି। ତାପରେ ରୋହନ କହୁଛନ୍ତି, ଯଦି ଦେବକୀ ଖାଇବେ ତାହେଲେ ମୁଁ ଖାଇବିନି, ଆଉ ଯଦି ମୁଁ ଖାଇବି, ଦେବକୀ ଏ ଘରେ କେବେ ବି ଖାଇବେନି। ଆଉ ଏ କଥାଟି ସମସ୍ତେ ସମର୍ଥକ କରୁଛନ୍ତି ତାଙ୍କ ଘରେ, କିନ୍ତୁ ଆନିଙ୍କ ଘର ଲୋକ କେହି ରାଜି ହେଉନଥାନ୍ତି ଆଉ ଆନି ମଧ୍ୟ ରାଜି ହେଉନାହାନ୍ତି। ତାପରେ ଆନି କହୁଛନ୍ତି, ଭାଇ, ଆପଣ ଯେଉଁ କଥା କହୁଛନ୍ତି ସେ କଥା ସମ୍ପୂର୍ଣ୍ଣ ଭାବେ ଭୁଲ। ଆପଣ ଜଣେ ଦୋଷୀକୁ ଦଣ୍ଡ ଦେଇପାରିବେ, କିନ୍ତୁ ଏପରି ଅତ୍ୟାଚାର କରିବାଟା ଠିକ୍ ନୁହେଁ। ଆଉ ଏ କଥା କହିସାରିଲା ପରେ ରୋହନ ତାଙ୍କୁ କହୁଛନ୍ତି କି, ତମେ ମୋତେ ଏସବୁ କହିବାଟା ଠିକ୍ ନୁହେଁ, ତମଠୁ ମୁଁ ବେଶୀ ଜାଣିଛି। ଆଉ ଗୋବିନ୍ଦା ଦେଖୁଛନ୍ତି କି ଆନି ଯଦି କିଛି କହୁଛନ୍ତି, ତାହେଲେ ରୋହନ ଭାଇ ତାଙ୍କର କଥା କିଛି ଶୁଣିବେନି ଆଉ ବେକାରଟାରେ ପାଟିତୁଣ୍ଡ ହେବ। ଆଉ ସେଥିପାଇଁ ସେ ଆନିଙ୍କୁ କହୁଛନ୍ତି, ଆନି, ଭାଇ ଆମଠୁ ବୟସରେ ବହୁତ ବଡ଼, ସେ ଯାହା କହୁଛି ସେଟାକୁ କରିବାକୁ ଦିଅ, ତମେ ସେଥିରେ ବିରୋଧ କରନି। ଆଉ ଠିକ୍ ସେଇ ସମୟରେ ଆନିଙ୍କ ବାପା କହୁଛନ୍ତି କି, ନା, ଆନି ଯାହା ବି କହୁଛି ସବୁ ଠିକ୍ କହୁଛି, ସେ ଜମା ଭୁଲ କହୁନି। ଖାଇବାକୁ ନ ଦେବାଟା ବହୁତ ବଡ଼ ଅତ୍ୟାଚାର। ଏଇଟା କେବେ ବି ଦୋଷୀକୁ ଦଣ୍ଡ ଦେବାର ଉପାୟ ନୁହେଁ। ଫ୍ରେଣ୍ଡ, ଆପଣମାନଙ୍କୁ କ'ଣ ଲାଗୁଛି ନା ଆନି ଯାହା କରିବେ ଆଉ ସେଥିରେ ଦେବକୀ ସୁଧୁରିବେ? ଆପଣଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।